ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ମାଟି ଓ ମୃତ୍ତିକାର ଅଭ୍ୟାସ କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା କ'ଣ ମାଟି ଓ ମୃତ୍ତିକାର ଅଭ୍ୟାସ କାର୍ଯ୍ୟ। ତ ପ୍ରଥମ ପ୍ରଶ୍ନ ହେଲା କ'ଣ ନା, ସର୍ବାଧିକ ଜଳ ଧାରଣ କ୍ଷମତା ଥିବା ମାଟିଟା କେଉଁଠି? ଆମେ ଜାଣିଛନ୍ତି ଏଇ ଟେବୁଲ ଦେଖ, ଏ ଟେବୁଲରେ କ'ଣ ଅଛି, ମାଟିର ପ୍ରକାରଭେଦ, ବାଲିଆ ମାଟି, ମଟାଳ ମାଟି ଆଉ ଦୋରସା ମାଟି, ବାଲିର ପରିମାଣ ଥାଇକି ଏ କଲମରେ ଲେଖା ହେଇଛି କ'ଣ, ଜଳ ଧାରଣ କ୍ଷମତା। ତାହେଲେ ସବୁଠାରୁ ସର୍ବାଧିକ କାହାର ନା, ମଟାଳ ମାଟିର। ଉତ୍ତର କ'ଣ ହେବ, ମଟାଳ ମାଟି ମନେ ରହିଲା ହେଲା। ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ, ଉପର ସ୍ତରରେ କ'ଣ ପତ୍ର ଫତ୍ର ସବୁ ପଡ଼ିକି ରହିଥିବ, ତାମାନେ ସେଠି କ'ଣ ହେଇଥିବ, ହ୍ୟୁମସ୍ ଥିବ, ଯାହାଫଳରେ କି କ'ଣ ଗଛ ଗୁଡ଼ିକ ତା'ର ଉପଯୁକ୍ତ ପରିମାଣର ଯେକୌଣସି ଦରକାର ଯେଉଁ ପୋଷଣ ତାଙ୍କୁ ମିଳିପାରିବ। ମନେ ରହିଲା। ଆଚ୍ଛା, ତୃତୀୟ ନମ୍ବର ଦେଖିବା କ'ଣ ନା, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର କ'ଣ ସମ୍ପର୍କ ଅଛି ଆମେ ଦେଖିବା। ଆମେ ଜାଣିଛନ୍ତି ମାଟିର ଉପର ସ୍ତରରେ କ'ଣ ଥାଏ, ଖତ ଥାଏ, ସେଥିରେ ଜିଆ ଥାଏ, ଉଦ୍ଭିଦର ଚେର ଥାଏ, ପତ୍ର ଏଗୁଡ଼ା ସବୁ ଥାଏ, ରାଇଟ୍। ତ ପ୍ରଥମ ସ୍ତରଟାକୁ ଆମେ କ'ଣ କରିବା ନା, ପ୍ରଥମ ସ୍ତର ହ୍ୟୁମସ୍, ହ୍ୟୁମସ୍ ପକାଇଦେବା। ପ୍ରଥମ ଥର ହେଇପାରିବ ଜିଆର, ପ୍ରଥମ ଥର ବି ଜିଆର ଗାତ ହେଇପାରିବ, ପ୍ରଥମ ଥର ବି ଗଛର ପତ୍ର ହେଇପାରିବ। ମନେ ରହିଲା। ପ୍ରଥମ ସ୍ତରରେ ଆମେ କ'ଣ ଥାଏ, ଜିଆ ବା ଉଦ୍ଭିଦର ଚେର, ଉଦ୍ଭିଦର ପତ୍ର ଆଉ ହ୍ୟୁମସ୍ ବହୁତ ଅଧିକା ଥାଏ। ହ୍ୟୁମସ୍ ହେଉଛି କ'ଣ, ଖତ, ଖତିର ହେଲା। ଆଚ୍ଛା, ଦ୍ୱିତୀୟ ସ୍ତରରେ କ'ଣ ହେଇଯିବ, ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍ ଥିବ କିନ୍ତୁ ଅଧିକ ଖଣିଜ ଲବଣ ଥାଏ। ତାହେଲେ ଦ୍ୱିତୀୟ ସ୍ତର ଆମେ ଯିବା ଖଣିଜ ଲବଣ, ଲବଣର ପରିମାଣ ବେଶୀ। ମନେ ରହିଲା। ଏବେ ହେଲା ତୃତୀୟ ସ୍ତର, ତୃତୀୟ ସ୍ତରରେ କ'ଣ, ଛୋଟ ବାଲି ଗରଡ଼ା ଓ ପଥର ଖଣ୍ଡ ରହିଥାଏ। ପଥର ଗୋଡ଼ି ସଂଖ୍ୟା ଅଧିକା କେଉଁଠି, ତୃତୀୟ ସ୍ତରରେ। ଚତୁର୍ଥ ସ୍ତରରେ କ'ଣ ନା, କଠିନ ଶିଳା ଥାଏ କିନ୍ତୁ ଚତୁର୍ଥ ସ୍ତରରେ ଏଠି କଠିନ ଶିଳା ନାହିଁ, ତେଣୁକରି ଆମେ କାହା ସହିତ ଯୋଡ଼ିପାରିବା ନାହିଁ। ମନେ ରହିଲା, ମନେ ରହିଲା ତିନି ନମ୍ବରର ପ୍ରଶ୍ନର ଉତ୍ତର। ଏବେ ଚତୁର୍ଥ ପ୍ରଶ୍ନ, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ଆମେ ଆମ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲୁ ଆଗରୁ କହିଥିଲୁ କ'ଣ ନା, ଖରା ବର୍ଷା, ଖରା ହେବା ଦ୍ୱାରା କ'ଣ ସମ୍ପ୍ରସାରଣ ହେଉଛି ପଥର, ପାହାଡ଼ ଉପରେ ଥିବା ପଥର ଗୁଡ଼ିକୁ। ତାପରେ ଯେତେବେଳେ ବର୍ଷା ହେଉଛି ସେ ସଙ୍କୋଚନ ହେଉଛି, ଯାହାଫଳରେ ସେଠି ଫାଟ ତିଆରି ହେଉଛି, ସେ ଫାଟ ଭିତରେ ଗଛର ଚେର ପଶି ବା ବର୍ଷା ପାଣି ପଶି ସେଇଟା କ'ଣ ଚୁନା କରିଦେଉଛି ପଥରକୁ, ପଥର ଖଣ୍ଡ ଗଡ଼ି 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 ଆସିକି ନିଜ ଭିତରେ ବାଡ଼େଇ ହେଇକି ପୁଣି ଚୁନିଭୂତ ହେଇକି ନଦୀ ପାଖାପାଖି କ'ଣ ଶଯ୍ୟାକୁ, ଯେଉଁଠି ପାଣିର ସ୍ରୋତ ଅଛି ସେଠିକି ପଳାଇ ଆସୁଛନ୍ତି। କାଳକ୍ରମେ ପୁଣି ପାଣିର ସ୍ରୋତରେ ସେମାନେ ବାଜି ବାଜି ଖଣ୍ଡିଆ ହେଇ ହେଇ ପୁଣି କ'ଣ ବାଲିଗଡ଼ରେ ହେଉଛନ୍ତି, ବାଲିଗଡ଼ରେ ପୁଣି ନିଜ ଭିତରେ ଆହୁରି ପାଣି ଧରା ସେ କ୍ଷରଣ ହୋଇକି ସେ ପୁଣି କ'ଣ ମୋଟା ବାଲି ହେଉଛନ୍ତି, ମୋଟା ବାଲି ହେଇକି ପୁଣି ଯେତେବେଳେ ନଦୀ ଶଯ୍ୟାରେ ସେଇଟା ପଡ଼ୁଛି ସେଇଟା କ'ଣ ପତଳା ବାଲି ହେଇକି ରହୁଛି। ମନେ ରହିଲା। ତାହେଲେ ଆମେ କ'ଣ ବୁଝିଲେ ନା, ତାପମାତ୍ରା, ପବନ ଓ ଜଳ ଓ ବାୟୁର ପରିବର୍ତ୍ତନରେ ଶିଳାଖଣ୍ଡ ଭାଙ୍ଗି ମାଟିରେ ସୃଷ୍ଟି ହୁଏ। ତାପମାତ୍ରା, ତାପମାତ୍ରା ମାନେ ସୂର୍ଯ୍ୟ ତାପ ହେଲା, ପବନ ଆଉ ଜଳର ଓ ବାୟୁ, ଜଳବାୟୁର ପରିବର୍ତ୍ତନରେ ହେଲା। ଦିନରେ ଭୂପୃଷ୍ଠରେ ତାପମାତ୍ରା ବଢ଼େ, ରାତିରେ ତାହା କମେ, ଏହାଦ୍ୱାରା ଶିଳାର ସମ୍ପ୍ରସାରଣ ଓ ସଙ୍କୋଚନ ହୋଇଥାଏ। ସେହିପରି ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ସମ୍ପ୍ରସାରଣ ଓ ଶୀତ ଋତୁରେ ଅଧିକ ସଙ୍କୋଚନ ହୁଏ। ଦୈନିକ ଓ ଋତୁଭିତ୍ତିକ, ଦୈନିକ ମାନେ ଦିନ ତମାମ ଗୋଟେ ଦିନରେ, ଆଉ ଋତୁଭିତ୍ତିକ ମାନେ ଗୋଟେ ଋତୁ, ମନେକର ଏଇ ଖରା ଗୋଟେ, ଗ୍ରୀଷ୍ମ ଋତୁ ଗୋଟେ, ଶୀତ ଋତୁ ଗୋଟେ। ତ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା, ଦ୍ୱୈତ ମାନେ ଦୁଇ, ଦ୍ୱୈତ ପ୍ରକ୍ରିୟା କ'ଣ ହେଲା ନା, ସମ୍ପ୍ରସାରଣ ଓ ସଙ୍କୋଚନ ହେଲା। ସୋ ଦୈନିକ ଓ ଋତୁଭିତ୍ତିକ ଏହି ସମ୍ପ୍ରସାରଣ ଓ ସଙ୍କୋଚନ ପ୍ରଭାବ ଯୋଗୁଁ ଶିଳାଗୁଡ଼ିକରେ ଫାଟ ସୃଷ୍ଟି ହୁଏ, ଯାହାଫଳରେ କି ବର୍ଷା ଜଳ, ବାୟୁ, ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟରେ ପଶି ଶିଳାକୁ ଭାଙ୍ଗି ଛୋଟ ଶିଳାରେ ପରିଣତ କରେ। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଳାଖଣ୍ଡଗୁଡ଼ିକୁ ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଆଡ଼କୁ ଆସନ୍ତି। ଏହି ଗଡ଼ିବା ପ୍ରକ୍ରିୟା ବେଳେ ସେଗୁଡ଼ିକ ପରସ୍ପର ସହିତ ବାଡ଼େଇ ହୋଇ ଆହୁରି ଛୋଟ ଛୋଟ ଶିଳା ହୁଅନ୍ତି, ଶିଳା ପୁଣି କ'ଣ ହେବ, ବାଲିରେ ପୂର୍ଣ୍ଣ ହେବ। ଅତ୍ୟନ୍ତ ଛୋଟ ଛୋଟ କଣିକା ପାଣି ସହିତ ମିଶି କାଦୁଅ ସୃଷ୍ଟି କରେ, ବାଲି, କାଦୁଅ ଓ ଜୈବିକ ଓ ଶିଳାର ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ମନେ ରହିଲା। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ, ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ହେଉଛି ମାଟି ସୃଷ୍ଟି ହୁଏ।
ମନେ ରହିଲା। ଆଉ ମାଟିରୁ ସୃଷ୍ଟି ହେବା ବହୁତ ମନ୍ଥର ପ୍ରକ୍ରିୟା, ବର୍ଷ ବର୍ଷ ଲାଗିଯାଏ, ହଜାର ହଜାର ବର୍ଷ ଲାଗିଯାଏ ମାଟି ତିଆରି ହେବା ପ୍ରକ୍ରିୟାରେ, ମନେ ରହିଲା। କାରଣ ସିଏ ପୁରା କ'ଣ ବଡ଼ କଠିନ ଶିଳାଟାକୁ ଚୁନିଭୂତ ହୋଇକି ପୁରା ଛୋଟ ଛୋଟ ବାଲି କଣାରେ ହେବ, ମନେ ରହିଲା। ତାହେଲେ ବହୁତ ବର୍ଷ ଯେମିତି ଲାଗିଯାଏ, ମନେ ରହିଲା। ସେ ଯେଉଁ ଚିତ୍ରଟି ମନେ ରଖିବ, ଚିତ୍ର ହିସାବରେ ଏ ଲେଖା ଗୁଡ଼ିକ ବି ମନେ ରଖିବ। ଏବେ ଦେଖିବା ମାଟି ବାଲିଆ ଦୋରସା ମଟାଳ ମାଟିର ଗଠନ ବିଶେଷତା ଲେଖ। ଆଗେ ଏଇ ଟେବୁଲ ଦୁଇଟା ମନେ ରଖିବ, ମାଟିର କିସମ, ବିଭିନ୍ନ ପ୍ରକାର ମାଟି, ବାଲିର ପରିମାଣ ଓ ଜଳଧାରଣ କ୍ଷମତା। ବାଲିଆ ମାଟିରେ କ'ଣ ହେବ, ବେଶୀ ବାଲି ଥିବ ସେଥିପାଇଁ ଜଳଧାରଣ କ୍ଷମତା ହେଉଛି ନିମ୍ନ, ହେଲା। ବାଲିର ପରିମାଣ କ'ଣ ଅଧିକ ଯେହେତୁ ବାଲିଆ ମାଟି। ମଟାଳ ମାଟିରେ କ'ଣ ହେବ ନା, ମଟାଳ ମାଟିରେ ବାଲିର ପରିମାଣ କମ୍ ସେଥିପାଇଁ ଜଳଧାରଣ କ୍ଷମତା ତା'ର ବହୁତ ଅଧିକା। ଯେଉଁଠି ବାଲି କମ୍ ରହିବ ସେଠି ଜଳଧାରଣ କ୍ଷମତା ଅଧିକା ହେବ। ଦୋରସା ମାଟି କ'ଣ, ଦୋରସା ମୁଁ କହିଥିଲି ଦୁଇଟି ରସ, ତା'ମାନେ ସମପରିମାଣ ବାଲି ଆଉ ମାଟି ମିଶିଛି, ତାହେଲେ ସମପରିମାଣ ମିଶିଥିବାରୁ ଏଇଟା ମଧ୍ୟମ ରହିବ, ମନେ ରହିଲା। ଆଚ୍ଛା ଏବେ ଦେଖିବା କେଉଁ ପ୍ରକାର ଫସଲ ହୋଇପାରେ ବାଲିଆ ମାଟିରେ। ତୁମେ ଜାଣିଥିବ ଆମର ଚିନାବାଦାମ ସବୁ ଚାଷ କରନ୍ତି ଚାଷୀ ଭାଇମାନେ, କନ୍ଦମୂଳ ଆଳୁ ଓ ଖମ୍ବ ଆଳୁ ତିଆରି ହୁଏ। ମଟାଳ ମାଟିରେ ହେବ ଧାନ, ଗହମ, ଆଖୁ, ବାଜରା, ନଡ଼ିଆ, ଜଡ଼ା ଏସବୁ ହେବ। ଆଉ ଦୋରସା ମାଟିରେ ଧାନ ହେବ, ମନେ ରହିଲା। ଆଚ୍ଛା ବାଲିଆ ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। କେଉଁଠି ବାଲିଆ ମାଟିରେ, କାରଣ ଜଳଧାରଣ କ୍ଷମତା କମ୍, ତେଣୁ ବାଲିଆ ମାଟି ଶୁଷ୍କ ଓ ହାଲୁକା ଅଟେ। କାଦୁଅ ଯୋଗୁଁ ମାଟିରେ ବାୟୁ ପ୍ରବେଶ ପରିମାଣ କମିଯାଏ, ଯାହାଦ୍ୱାରା ବେଶୀ କ'ଣ କାଦୁଅ ଅଂଶ ଥିବ, କିନ୍ତୁ ଜଳ ଧାରଣ କ୍ଷମତା ବଢ଼ିଯାଏ। କେଉଁଟା ମଟାଳ ମାଟିରେ, ବାଲି ଓ କାଦୁଅର ମିଶ୍ରଣରେ ଗଠିତ ଦୋରସା ମାଟି। ଦୋରସା ହେଉଛି ଦୁଇ ପ୍ରକାର, ବାଲି କାଦୁଅ ସମପରିମାଣ ମିଶିକି ଦୋରସା ହୁଅନ୍ତି। ମାଟି ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ଧରଣର ମାଟି ଅଟେ। ସମପରିମାଣର ବାଲି କାଦୁଅ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୁଏ, ମନେ ରହିଲା। ତାହେଲେ ମଟାଳ ମାଟି କେମିତି ସୃଷ୍ଟି ହୁଏ ଲେଖିଦେବ, ଆଉ କ'ଣ ଲେଖିବ, ଦୋରସା ମାଟି କେମିତି ସୃଷ୍ଟି ହୁଏ ଲେଖିଦେବ, ତା'ପରେ ବାଲିଆ ମାଟି ତୁମେ ତ ଲେଖିଦେବ ବାଲିଆ ମାଟି, ତା'ପରେ ତାଙ୍କର ଜଳଧାରଣା କ୍ଷମତା ହିସାବରେ ତାଙ୍କୁ ସଜେଇଦେବ। କେଉଁ କେଉଁ ଫସଲ ହୁଏ ସଜେଇଦେଲେ ଆମେ ଜାଣିଦେଲେ ତାଙ୍କର ବିଶେଷତା ଆଉ ଗଠନ ପ୍ରଣାଳୀ, ମନେ ରହିଲା। ଏବେ ଦେଖିବା ମାଟିର ପରିଚିତ୍ରଣ କରି ସ୍ତର ଦର୍ଶା। ମାଟିର ସ୍ତର ଦର୍ଶିବା ପାଇଁ ଏଇ ଦୁଇଟା କ'ଣ ଆମର ଚିତ୍ର ତୁମକୁ କରିବାକୁ ପଡ଼ିବ। ପ୍ରଥମ ସ୍ତର ହେଉଛି କ'ଣ, ଗଛ ଗୁଡ଼ା ବଞ୍ଚିଥିବ, ତା'ର ଚେର ଥିବ, ହେଲା। ଏଇ ସ୍ତରର କ'ଣ ରଙ୍ଗ କ'ଣ ହେବ ନା କଳା ଓ ଧୂସର। ଏଠି କିଏ ରହିବେ, ଜୀବାଣୁ, ଛତୁ, ଶିଉଳି, ଜିଆ ଓ ବିଛା, ହେଲା ପ୍ରଥମ ସ୍ତର। ଦ୍ୱିତୀୟ ସ୍ତର ମାଟିର କ'ଣ ହେବ, ମାଟିର ରଙ୍ଗ ହେଉଛି ମାଟିଆ, ତା ଦେହରେ କ'ଣ ଖଣିଜ ଲବଣ ଥାଏ। ଆମେ ଦେଖିଲେ ପୂର୍ବ କ୍ୱେଶ୍ଚନ୍ରେ ଖଣିଜ ଲବଣର ପରିମାଣ ବହୁତ ଅଧିକା। ତୃତୀୟ ହେଉଛି ରଙ୍ଗୀନ ମାଟି, ସେଠି ଛୋଟ ଛୋଟ ଖଣ୍ଡ ଶିଳା ଥାଏ। ଚତୁର୍ଥ ହେଉଛି କ'ଣ, ଚଟାଣ ଥିବ, ଅତି ବଡ଼ ବଡ଼ କଠିନ ଶିଳା ଥିବ, ମନେ ରହିଲା। ଏଇଟା ଏଇ ଟେବୁଲ୍ଟା ମନେ ରଖିବ। ତ ଲେଖା ଗୁଡ଼ିକ କ'ଣ ହେଲା, ପ୍ରଥମଟାରେ ରହିବ ଆମର ହ୍ୟୁମସ୍, ଜିଆର କ'ଣ ଗାତ ବା ପିମ୍ପୁଡ଼ି, ଜନ୍ଦା, ଉଇ ଏମାନେ ସବୁ ସେଠି ରହିବେ। ତା ସହିତ ପତ୍ର ପଡ଼ିକି ବି ସେଠି ହ୍ୟୁମସ୍ ତିଆରି ହେଉଛି, ମନେ ରହିଲା। ଦ୍ୱିତୀୟ ସ୍ତରରେ ସବୁ ଖଣିଜ ଲବଣ ରହୁଛି, ତୃତୀୟ ସ୍ତରରେ ଛୋଟ ଶିଳା, ଚତୁର୍ଥ ସ୍ତରରେ ଶିଳାଖଣ୍ଡ, କଠିନ ଶିଳା ସ୍ତର, ହେଲା। ଏତିକି ମନେ ରଖିଦେବ ତୁମର କ'ଣ ଲେଖିପାରିବ ମାଟିର ସ୍ତର ଗୁଡ଼ିକୁ। ତା'ପରେ ଆମେ ଦେଖିବା କ'ଣ ମାଟିର ସ୍ତରରେ ଉପାଦାନ ହିସାବରେ କ'ଣ ରହୁଛି, କ'ଣ ରହିବ। ପ୍ରଥମେ ହ୍ୟୁମସ୍ ଆମେ ଜାଣିଛନ୍ତି, ତା'ପରେ ରହିବ ଖଣିଜ ଲବଣ ବା ଜଳ, ତା'ପରେ ଟିକିଏ କାଦୁଅ ଅଂଶ ରହିଲା, ତା'ପରେ ବାଲି ଛୋଟ ଛୋଟ ଶିଳା, ତା'ପରେ ବାଲି ଗରଡ଼ା, ହେଲା। ଏଇଟା ବି ଚିତ୍ରରେ ଦର୍ଶାଇଦେବ, ମନେ ରହିଲା। ଆଚ୍ଛା ଏବେ ଦେଖିବା ମାଟି ଅବକ୍ଷୟର ଚାରୋଟି କୁପରିମାଣ ଲେଖ। ମାଟି ଯଦି ଅବକ୍ଷୟ ହେଉଛି କ'ଣ ଆସିବ, ବନ୍ୟା ଆସିବ, କାରଣ ଗଛଲତାର ଚେର ମାଟିକୁ ଜାବୁଡ଼ି ଧରନ୍ତି। ଯଦି ମାଟି ଅବକ୍ଷୟ ହୋଇଗଲା ବନ୍ୟାରେ ଆସି କ'ଣ, ସେ ମାଟି ସବୁ ଧୋଇଯିବ, ସେ ଜାଗା ଖାଲ ହୋଇଗଲେ ପାଣି ସେଠି ରହିବାକୁ ସୁବିଧା ହେବ। ଆଉ କ'ଣ ହୁଏ କୁପରିମାଣ, ମାଟିର ଅବକ୍ଷୟ ହେଲେ କ'ଣ ହେବ ନା, ଗାଢ଼ ସୃଷ୍ଟି ହେବ। କେଉଁଠି ରାସ୍ତାଘାଟରେ ଯଦି ଗାଢ଼ ସୃଷ୍ଟି ହେଲା, ଗାଡ଼ି ସେଠି ପଡ଼ିଲା ମାନେ କ'ଣ, ଆକ୍ସିଡ଼େଣ୍ଟ ହେବ, ମନେ ରହିଲା। ଆଉ କ'ଣ ହେବ ମୃତ୍ତିକା ଅବକ୍ଷୟରେ କ'ଣ ହେବ ନା, ଗାଁ ଗଣ୍ଡା ସବୁ କ'ଣ ନିଜର ସତ୍ତା ହରାଇବେ। ଗାଁ ଗଣ୍ଡା ସବୁ ନଦୀରେ ମିଶିଯିବ,
କେମିତି ନା ଯଦି ନଦୀ ଦେଖିବ ନଦୀ ଖାଏ ସମସ୍ତେ କହନ୍ତି କ'ଣ ଗୋଟେ ନଦୀ ପ୍ରବାହିତ ହେଉଛି ତା କଡ଼ ଯେଉଁ ମାଟି ଥିବ ଯଦି ସ୍ପର ତୁମେ ନ କରିବ ପଥର ସ୍ପର ସେ କ'ଣ କରିବ ଯଦି ମାଟି ସ୍ତରକୁ ଧୀରେ ଧୀରେ ଖାଇ ଚାଲିବ ଖାଇ ଚାଲିଲା ପରେ ଏଠି ଯେଉଁ ଗାଁ ଗଣ୍ଡା ଗୁଡ଼ିକ ଥିବ ସେ ଘର ଗୁଡ଼ା ସବୁ କ'ଣ ନଈରେ ଯିବ ତେଣୁକରି ଆମେ ଦେଖିଥିବେ ବହୁତ ଜାଗାରେ କ'ଣ ପଥରର ସ୍ପର କରାଯାଏ ଯାହାଫଳରେ କି ପାଣିର ଯେଉଁ ବା ଲହଡ଼ି ପିଟି ହେବ ଯେଉଁ ମାଟି ଜାଗାରେ ସେ ପଥର ପିଟି ହେବ ତ ମାଟି ଅବକ୍ଷୟ ହେବ ନାହିଁ ଆଚ୍ଛା ମାଟି ଅବକ୍ଷୟ ହେଲେ ଆଉ କ'ଣ ହୋଇପାରିବ ନା ଚାଷବାସ ପନିପରିବା ଆମେ ଠିକ୍ସେ କରିପାରିବା ନାହିଁ କାରଣ ମାଟିର ଯଦି ଭଲ ମାଟି ଯାଇକି ଖରାପ ମାଟି ଆସିଲା ତାହେଲେ କ'ଣ ହେବ ମନେକର ଦୋରସା ମାଟି ଯାଇକି ବାଲିଆ ମାଟି ଆସିଲେ କ'ଣ ହେବ ଚାଷବାସ ଭଲ ହେବ ନାହିଁ ଚାଷବାସ ଭଲ ହେବ ନାହିଁ ହେଲା ହେବ ନାହିଁ ମନେ ରହିଲା ତାହେଲେ ମୃତ୍ତିକା ସଂରକ୍ଷଣ କିପରି କରିପାରିବ ମୃତ୍ତିକା ସଂରକ୍ଷଣ କେମିତି କରିବା ମୃତ୍ତିକା ସଂରକ୍ଷଣ ମୃତ୍ତିକା ଆଗେ ଅବକ୍ଷୟ କେମିତି ହୁଏ ନା କୃତ୍ରିମ ଉପାୟ କୃତ୍ରିମ ଉପାୟ ଆଉ ଗୋଟେ ହେଉଛି ପ୍ରାକୃତିକ କୃତ୍ରିମ ଉପାୟ କ'ଣ ଆମେ ଯେଉଁ ଇଟା ତିଆରି କରୁଛନ୍ତି ସେଇଟା ହେଉଛି କୃତ୍ରିମ ଉପାୟ ଇଟା ତିଆରି କରିବା ବନ୍ଦ କରିଦେବା ତ ମୃତ୍ତିକା ସଂରକ୍ଷଣ ହେଲା ଏବେ କ'ଣ ପ୍ରାକୃତିକ ଉପାୟ କ'ଣ ବନ୍ୟା ଦ୍ୱାରା କ୍ଷରଣ ହେଉଛି ତାହେଲେ ଆମେ କ'ଣ କରିବା ଗଛ ଲଗାଇବା ବୁଝିହେଲା ତ ଗଛର ଚେର ହିଁ ଯେହେତୁ ମାଟିକୁ ଜାବୁଡ଼ି ଧରେ ମୃତ୍ତିକା ଅବକ୍ଷୟକୁ ରୋକେ ପ୍ରାକୃତିକ ଉପାୟରେ ଆମେ ମୃତ୍ତିକା ସଂରକ୍ଷଣ ପାଇଁ ଗଛ ଲଗାଇବା କୃତ୍ରିମ ଉପାୟରେ ମୃତ୍ତିକା ସଂରକ୍ଷଣ ପାଇଁ ଇଟା ହେଉଛି ଆମେ ବନ୍ଦ କରିଦେବା ଇଟାର ବ୍ୟବହାର ଆମେ ବନ୍ଦ କରିଦେବା ମନେ ରହିଲା ଦେଖ ବୃକ୍ଷ ନିଜର ଚେର ଦ୍ୱାରା ମୃତ୍ତିକାକୁ ବାନ୍ଧି ରଖେ ଓ ଅବକ୍ଷୟକୁ ରୋକେ ତେଣୁ ଆମ୍ଭେମାନେ ଗଛ ନ କାଟି ଗଛ ଲଗାଇବା ନିହାତି ଦରକାର ମୃତ୍ତିକା ସଂରକ୍ଷଣ ପାଇଁ ମନେ ରହିଲା ଏବେ ଦେଖିବା ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ କି ପ୍ରକାର କ୍ଷତି ହେଉଛି ଲେଖ ଏହାଦ୍ୱାରା ମୃତ୍ତିକା କ'ଣ ଅବକ୍ଷୟ ହେଉଛି ମନେ ହେଲା ତେଣୁକରି ମୁଁ କହିଥିଲି କୃତ୍ରିମ ଉପାୟରେ ପୂର୍ବରୁ କହିଲି ଯେ କୃତ୍ରିମ ଉପାୟରେ ଯଦି ମୃତ୍ତିକାକୁ ସଂରକ୍ଷଣ କରାଯାଏ କୃତ୍ରିମ ଉପାୟରେ ଅବକ୍ଷୟ ହେଉଛି ଇଟା ତିଆରି କରିବା ତାକୁ ଯଦି ରଖାଯାଏ ତାହେଲେ ମୃତ୍ତିକା ସଂରକ୍ଷଣ ହୋଇପାରିବ ହେଲା ତ ତେଣୁକରି ପ୍ରଶ୍ନ ହେଲା ଇଟା ବ୍ୟବହାର କରି ଘର ତିଆରି କଲେ ଆମ ପରୋକ୍ଷରେ କି ପ୍ରକାର କ୍ଷତି ହୁଏ ନା ମୃତ୍ତିକା ଅବକ୍ଷୟ ହୁଏ ମୃତ୍ତିକା ଅବକ୍ଷୟ ଦ୍ୱାରା ବନ୍ୟା ବାତ୍ୟା ଯେଉଁ ଆମେ ପଢ଼ିଲେ ସେଗୁଡ଼ା ହିଁ ପରୋକ୍ଷରେ ହେବ ମନେ ରହିଲା ଆଚ୍ଛା ତୁମ ବାଡ଼ିରେ ଶିମ୍ବ ଭେଣ୍ଡି କଲରା ଗଛ ଲଗାହେଇଛି ସେଥିରେ ଭଲ ଫଳ ଧରିଛି ତୁମ ବାଡ଼ିର ମାଟି କେଉଁ ପ୍ରକାର ମାଟି ହୋଇଥିବ ଲେଖିବ ଆମେ ଜାଣିଛନ୍ତି ଦୋରସା ମାଟିର ପ୍ରଧାନ ଇଏ ହେଲା ଧାନ ଅନ୍ୟାନ୍ୟ ଫସଲ କୋବି ଅନ୍ୟାନ୍ୟ ପରିବା ହୋଇପାରିବ ତାହେଲେ ଆମର ମାଟିର ଭାଷ ଦୋରସା ମନେ ରହିଲା ଏଥର ଜାଣିପାରିଲେ ସବୁ ପ୍ରଶ୍ନର ଉତ୍ତର ହେଲା ଧନ୍ୟବାଦ।